ରାତି ପାଇଲେ ହେବ ନେତାଙ୍କ ଭାଗ୍ୟ ପରୀକ୍ଷା। ପଞ୍ଚାୟତ ନିର୍ବାଚନ ପାଇଁ ବାଜିରେ ଲାଗିଛି ନେତାଙ୍କ ଭାଗ୍ୟ। ଟ୍ରାକ ରେକର୍ଡକୁ ନେଇ ଟେନସନରେ କିଛି ହେଭିୱେଟ ନେତା। ରାଜ୍ୟରେ ଆସନ୍ତାକାଲି ହେବାକୁ ଯାଉଥିବା ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ କିଛି ହେଭିୱେଟ ନେତାଙ୍କ ଲାଗି ହୋଇଛି ଏସିଡ୍ ଟେଷ୍ଟ। ନଜର ପକାନ୍ତୁ କେଉଁ ହେଭିୱେଟ ନେତାମାନେ ଦେବାକୁ ଯାଉଛନ୍ତି ନିଜ ଭାଗ୍ୟ ପରୀକ୍ଷା। ମହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଆବାସ କେଳେଙ୍କାରୀ ଓ ମହାଙ୍ଗା ଟ୍ରିପଲ ମର୍ଡରକୁ ନେଇ ବିବାଦରେ ରହିଆସିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏପରିକି ନିଜ ନିର୍ବାଚନ ମଣ୍ଡଳୀରେ ଦଳୀୟ ଭିତରେ ସରକାରୀ ଯୋଜନା ବାଣ୍ଟିବା ସହ ଥିଲା ବାଲାଙ୍କୁ ହଁ ନଥିଲା ବାଲାଙ୍କୁ ନା କହି ଚର୍ଚ୍ଚାରେ ବାବୁ ପ୍ରତାପ। ତେଣୁ ନିଜ ଅଞ୍ଚଳରେ ମନ୍ତ୍ରୀଙ୍କ ପ୍ରତି ବଢ଼ିଥିବା ଜନବିରୋଧୀ ହାୱା ପଞ୍ଚାୟତ ନିର୍ବାଚନରେ ଅର୍ଥାତ୍ ଆସନ୍ତାକାଲି ମତଦାନ ବେଳେ ପ୍ରତାପଙ୍କ ପାଇଁ ହୋଇପାରେ ଏସିଡ୍ ଟେଷ୍ଟ। ଜୁନାଗଡ଼ ବିଧାୟକ ତଥା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରାଜ୍ୟର ବିପର୍ଯ୍ୟୟ ଆଇନ ଶୃଙ୍ଖଳା ପରିସ୍ଥିତି ଓ କଳାହାଣ୍ଡି ସମସାଇନ୍ ସ୍କୁଲର ଶିକ୍ଷୟତ୍ରୀ ଅମିତା ମେହର ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ମନେ ପକାଇ ଦେଇଥିଲା 1999 ମସିହାର ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ କଥା। ତେବେ ଆସନ୍ତାକାଲି ବାବୁ ଦିବ୍ୟଶଙ୍କର ମିଶ୍ରଙ୍କ ଅଞ୍ଚଳରେ ଭୋଟ ଥିବାରୁ ଏହା ଉପରେ ରହିଛି ସମସ୍ତଙ୍କ ନଜର। ଝାରସୁଗୁଡ଼ା ବିଧାୟକ ତଥା ମନ୍ତ୍ରୀ ନବ ଦାସ 500 କୋଟିର କୋଭିଡ୍ କେଳେଙ୍କାରୀ ସମେତ ନିଜ ପୁଅ ନାଁରେ ଆଦିବାସୀ ଓ ଜଙ୍ଗଲ ଜମି ହରିଲୁଟ୍ କରିବା ପାଇଁ ଯୋଜନା କରିଥିବାର ଅଭିଯୋଗ ରହିଛି ବାବୁ ନବ ଦାସଙ୍କ ନାଁରେ। ତେଣୁ ବେଶ ବିବାଦୀୟ ହୋଇଥିବା ନବଙ୍କ ନିର୍ବାଚନ ମଣ୍ଡଳୀରେ ଆସନ୍ତାକାଲି ଭୋଟ ଥିବାରୁ ତାଙ୍କ ପାଇଁ ହୋଇଛି ଏହା ଏସିଡ୍ ଟେଷ୍ଟ। ମନ୍ତ୍ରୀ ସୁଶାନ୍ତ ସିଂ, ସୁଧା ମାଣ୍ଡି ଓ ରଘୁନନ୍ଦନ ଦାସ ନିଜ ବିଭାଗରେ ଏମାନଙ୍କ କାର୍ଯ୍ୟଶୈଳୀ ଏବଂ ଜିଲ୍ଲା ସ୍ତରରେ ସେହିସବୁ ବିଭାଗରେ ଆସିଥିବା ବ୍ୟାପକ ଦୁର୍ନୀତି ଓ ଆର୍ଥିକ ଅନିୟମିତତାର ଅଭିଯୋଗ ଏମାନଙ୍କ ଉପରେ ଅଙ୍ଗୁଳି ଉଠାଇଛି। ବିଶେଷ କରି ଲଘୁ ଖଣିଜ ଦ୍ରବ୍ୟ ହରିଲୁଟ୍, ନିମ୍ନମାନର ରାସ୍ତା କାମ ସହ ଜଳସେଚନ ପାଇଁ ବିବାଦରେ ତିନି ମନ୍ତ୍ରୀ। ଏହି ତିନି ମନ୍ତ୍ରୀଙ୍କ ଅଞ୍ଚଳରେ କାଲି ଭୋଟ ଥିବାରୁ ସମସ୍ତଙ୍କ ପାଇଁ ଏହା ହେଉଛି ଏସିଡ୍ ଟେଷ୍ଟ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଓ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ନିଜ ପିଏସ୍ଓ ଚିତ ହତ୍ୟାକାଣ୍ଡକୁ ନେଇ ସଞ୍ଜୟ ରହିଥିଲେ ବିବାଦରେ। ଘଟଣାରେ ଚିତଙ୍କ ପରିବାର ଲୋକେ ଆଣିଥିବା ଅଭିଯୋଗ ସଞ୍ଜୟଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଥିଲା। ସେହିପରି ଧର୍ମଶାଳାର ବହୁଚର୍ଚ୍ଚିତ ମାମୁ ଭଣଜା ଗାଈକୁ ନେଇ ବିବାଦରେ ରହିଥିଲେ ବିଧାୟକ ପ୍ରଣବ ବଳବନ୍ତ ରାୟ। ଏହି ଦୁଇ ସ୍ଥାନରେ ଆସନ୍ତାକାଲି ପଞ୍ଚାୟତ ଭୋଟ ପଡ଼ିବାକୁ ଯାଉଥିବାରୁ ପୂର୍ବ ଟ୍ରାକ୍ ରେକର୍ଡ ଏମାନଙ୍କ ପାଇଁ ବଢ଼ାଇ ଚଢ଼ୁଆ। କେବଳ ଏହିମାନେ ନୁହନ୍ତି, ବରଂ ଆସନ୍ତାକାଲି ହେବାକୁ ଯାଉଥିବା ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ଆହୁରି ଅନେକ ହେଭିୱେଟ୍ ନେତାଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ଯେଉଁଥିରେ ରହିଛନ୍ତି ଦିଗପହଣ୍ଡି ବିଧାୟକ ତଥା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଅନୁଗୁଳ ବିଧାୟକ ତଥା ଉପବାଚସ୍ପତି ରଜନୀକାନ୍ତ ସିଂ, ଘସିପୁରା ବିଧାୟକ ବଦ୍ରୀ ପାତ୍ର, ଆଳି ବିଧାୟକ ପ୍ରତାପ ଦେବ, ବଡ଼ମ୍ବା ବିଧାୟକ ଦେବୀ ମିଶ୍ର ଭଳି ନେତା। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।